ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର, କେବେ ସାର୍ବଜନୀନ ହେବ ରଘୁବୀର ଦାସ କମିଶନଙ୍କ ରିପୋର୍ଟ, ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ଦୁର୍ଲଭ ରତ୍ନ ଅଳଙ୍କାର, କାହିଁକି ଚୁପ ଆଇନ ମନ୍ତ୍ରୀ ପ୍ରତାପ ଜେନା? ଏମିତି କିଛି ପ୍ରଶ୍ନ ନେଇ ରାଜ୍ୟ ସରକାରଙ୍କୁ ଏକୋଇଶ ଦିନର କଣ୍ଟ ଦେଇଛି କଂଗ୍ରେସ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ନେଇ ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ନ ରଖିଲେ ପୁରୀ ବନ୍ଦ ଡାକରା ଦିଆଯିବ, ଏହା ସହ ନବୀନବାସ ଘେରାଉ କରାଯିବ ବୋଲି ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି ମୋଚିସାହି ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ରତ୍ନ ଭଣ୍ଡାର ନ ଖୋଲିଲେ ଏବଂ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ଦଳ। ଚାବିର ଆଜି ଯାଏଁ ପ୍ରକୃତ ତାଳତମ୍ୟ ମିଳୁନାହିଁ କି ପ୍ରଶାସନ ଏବଂ ଆର୍ଟିଆଇ ରିପୋର୍ଟକୁ ଆମେ ଯଦି ଦେଖିବା ତାହେଲେ କାହାର ବି ତାଳତମ୍ୟ ଖାଉନାହିଁ। ତ ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଲିଖିତ ଭାବେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ ଯେ କ'ଣ ପାଇଁ ରତ୍ନ ଭଣ୍ଡାର ଫିଟାଯାଉନି, ଏବଂ ଛାତ୍ର ସମାଜ ଜାଣିବାକୁ ଚାହୁଁଛି ଯେ ରତ୍ନ ଭଣ୍ଡାରରେ ପ୍ରକୃତରେ କେତେ ରତ୍ନ ଅଛି ଏବଂ କେଉଁ କେଉଁ ରତ୍ନ ଅଛି। ତିନି ବର୍ଷକୁ ଥରେ ଯେଉଁ ରତ୍ନ ଭଣ୍ଡାର ଫିଟାଯାଏ ସେ ରତ୍ନ ଭଣ୍ଡାରକୁ ପୁଣି ଥରେ ଫିଟାଯାଉ, ଆଜିକି କ'ଣ ପାଇଁ ଏତେ ବର୍ଷ ହେଲା ଫିଟାଯାଇନି ଆମେ ତାରି ଉପରେ ଜବାବ ମାଗୁଛୁ, ଏବଂ ଯଥାଶୀଘ୍ର ନ ଖୋଲା ଗଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ପୁରୀ ବନ୍ଦ ଡାକରା ଛାତ୍ର ସମାଜ ଦେବ। ସରକାର ସାର୍ବଜନୀନ କରନ୍ତୁ ଏହି ରିପୋର୍ଟଟି ଯେ ରତ୍ନ ଭଣ୍ଡାର ରତ୍ନ ଗୁଡ଼ିକ କିଭଳି ଭାବେ ସୁରକ୍ଷିତ ଅଛି, ଯଦି ଏହା କରୁନାହାନ୍ତି ତେବେ ଆମେ ଚେତାଇ ଦେବାକୁ ଚାହୁଁଛୁ। ଛାତ୍ର କଂଗ୍ରେସ ଜଗନ୍ନାଥ ପ୍ରେମୀଙ୍କ ସହ ମିଶି ଆଗକୁ ରାଜରାସ୍ତାରେ ଓହ୍ଲେଇବ, ଦରକାର ପଡ଼ିଲେ ବିରୋଧ କରାଯିବ ଏବଂ ପୁରୀ ମଧ୍ୟରେ କୌଣସି ନେତା ମନ୍ତ୍ରୀମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଆମେ ବିରୋଧ କରି ଆମେ ତାଙ୍କୁ ଅଣ୍ଡାମାଡ଼ କାଳିମାଳ ଯେମି ପଛଘୁଞ୍ଚା ଦେବୁ ନାହିଁ। ଥରକୁ ଥର ରତ୍ନ ଭଣ୍ଡାରକୁ ନେଇ ସରକାର ପ୍ରଶ୍ନ ଘେରରେ ଛିଡ଼ା ହୋଇଥିବା ବେଳେ ଚୁପ୍ ରହିଛନ୍ତି ଆଇନ ମନ୍ତ୍ରୀ। ରତ୍ନ ଭଣ୍ଡାର ଖୋଲିବା ଦାବି ତୀବ୍ର ହେଉଥିବା ବେଳେ ସରକାର ଟାଳଟୁଳ ନୀତି ଆପଣାଉଛନ୍ତି। ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟକୁ ନେଇ ସନ୍ଦେହ ଘେରରେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ କରୁଛି ରତ୍ନ ଭଣ୍ଡାର ଚାବି ହଜିବା ଘଟଣା ସମ୍ପୂର୍ଣ୍ଣ ମନଗଢ଼ା। ରେଜିଷ୍ଟରରେ ଚାବି ସଂକ୍ରାନ୍ତୀୟ କୌଣସି ତଥ୍ୟ ଉଲ୍ଲେଖ ନ ହେବା ଏବଂ ଟ୍ରେଜେରୀରେ 1960 ପରଠାରୁ ଚାବି ନଥିବା ଏବଂ ରେକର୍ଡ ରୁମ୍ରେ ମଧ୍ୟ ଅସଲି କିମ୍ବା ନକଲି ଚାବି କେବେ ନଥିବା ଭଳି ଅନେକ ତଥ୍ୟ ଏବେ ସରକାରଙ୍କ ପ୍ରଶ୍ନ ଘେରରେ ଛିଡ଼ା କରିଛି। ଅରବିନ୍ଦ ଅଗ୍ରୱାଲ ଆଗ କହିଲେ ପାଇଲୁ ନାହିଁ, ତାପରେ କହିଲୁ ରେକର୍ଡ ରୁମ୍ର ଅଛି ପାଇଲୁ, ଏଇନା ଆର୍ଟିଆଇ ଆକ୍ଟରେ ରେକର୍ଡ ରୁମ୍ କହୁଛି ଯେ ନାହିଁ ଆମ ପାଖରେ କିଛି ନାହିଁ, ତାହେଲେ ପ୍ରକୃତରେ କେଉଁ କାହା ପାଖରେ ଅଛି? ଯେଉଁ ଇନକ୍ୱାରି କମିଶନର ବସିଥିଲା ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ଯଦି ଚାବି ହଜିଯାଇଛି ତାହେଲେ ତମେ କେମିତି ମ୍ୟାନେଜିଂ କମିଟିରେ ପାସ୍ କଲ ଯେ ରତ୍ନ ଭଣ୍ଡାରଟା ଖୋଲିବା ପାଇଁ ମୋ ପାଖରେ ଚାବି ଅଛି, ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ହଉ ଯଦି ହଜିଯାଇଛି ତାକୁ ଖୋଜିବାକୁ ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଗୋଟେ ତଦନ୍ତ କମିଶନ ବସେଇଲା, ଯାହାକି ଖଣ୍ଡେ ଚାବି ପାଇବା ପାଇଁ 22,00,000 ଖର୍ଚ୍ଚ ହେଲା, ଅଥଚ ଚାବି ମିଳିଲାନି କି ସେଇ ତଦନ୍ତ ରିପୋର୍ଟ ଓଡ଼ିଶା ସରକାର ଜାଣିଶୁଣିକରି ତାକୁ ପରିପ୍ରକାଶ କରୁନି, କାରଣ ପ୍ରଶାସନ ଅଧିକାରୀମାନେ ଏହା ଦେହରେ ଦାୟୀ ରହିବେ। ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଚାଲିଛି ସେ ପ୍ରଶାସନ ଅଧିକାରୀଙ୍କୁ ନେଇକରି ସେ କିଛି ଜାଣନ୍ତିନି, ଖାଲି କହିଦିଅନ୍ତି ଯେ ଆଇନଟା ତା ବାଟରେ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ସୁରକ୍ଷିତ ଅଛି ତ? ପ୍ରତି 3 ବର୍ଷରେ ଥରେ ରତ୍ନ ଭଣ୍ଡାର ଖୋଲି ସୁନା ଅଳଙ୍କାର ଯାଞ୍ଚ ହେବାର ନିୟମ ରହିଛି, କିନ୍ତୁ କ'ଣ ପାଇଁ ଦୀର୍ଘ 30 ବର୍ଷ ହେବ ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ? ଭିତର ରତ୍ନ ଭଣ୍ଡାରର 2 ବିମ୍ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା କୁହାଯାଉଥିଲା, ତଥାପି କାହିଁକି ଏହାକୁ ମରାମତି ପାଇଁ ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ସହ ରତ୍ନ ଭଣ୍ଡାର ଖୋଲିବାକୁ ଯାଇଥିବା ତତ୍କାଳୀନ ସଦସ୍ୟ ଓ ପ୍ରଶାସନର ପ୍ରତିକ୍ରିୟାରେ ରହୁନି ତାଳମେଳ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସନ୍ଦେହ ବଢ଼ି ଚାଲିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।